ଆପଣ ଦେଖୁଛନ୍ତି ଆମ୍ଟୁ। ଆଜି ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ରବୀନ୍ଦ୍ର କୁମାର ରାଜ ଓ ନିରାକାର ଦଳେଙ୍କ ନେତୃତ୍ୱରେ ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରିବା ସହ ଦୁର୍ବ୍ୟବହାର ଘଟଣା ବୃଦ୍ଧି ପାଉଥିବା କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ନିର୍ବାଚନ ସଭାରେ ଖବର ସଂଗ୍ରହ କରିବା ପାଇଁ ଖବରଦାତା ଅଜୟ ମଲ୍ଲିକଙ୍କ ବାରିମୂଳଠାରେ କାର୍ଯ୍ୟରତ ଥିଲାବେଳେ ସେଠାରେ କେନ୍ଦ୍ରାପଡ଼ା ଏସ୍ପି ତାଙ୍କୁ ଦୁର୍ବ୍ୟବହାର କରିବା ସହ ହାତ ଉଠାଇ ବାଡ଼େଇବାକୁ ଉଦ୍ୟମ କରିଥିଲେ, ଯାହାକି ଓଡ଼ିଶାର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସମ୍ମାନ ପ୍ରତି ଘୋର ଆଞ୍ଚ ଆସିଛି। ଏହି ଘଟଣା ନେଇ ଆନନ୍ଦପୁର ପ୍ରେସ୍ ପରିଷଦ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରାଯାଉ, ଏହା ଆମ୍ଭର ଦାବି। ପ୍ରେସ୍ ପରିଷଦ ତରଫରୁ ନିର୍ମଳ ଚନ୍ଦ୍ର ରାଉଳ, ଅଭିନବ କୁମାର ରଣା, କମଳକାନ୍ତ ଆଇଚ, ଗଣେଶ୍ୱର ମହାନ୍ତି, ମୁନା ମହାନ୍ତି, ଉପେନ୍ଦ୍ର ସାହୁ, ବାବୁଲି ନାୟକ, ହରିକୃଷ୍ଣ ପାତ୍ର ପ୍ରମୁଖ ସମସ୍ତ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କୁ ଏକ ଦାବିପତ୍ର ଏସ୍ପିଙ୍କୁ ବହିଷ୍କାର କରିବା ପାଇଁ ପ୍ରଦାନ କରିଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।